ବର୍ତ୍ତମାନ ଆମେ ଚାଲିଲୁ ଜୟପୁର ମାର୍କେଟ ଚାଟ୍ ଖାଇବା ପାଇଁ। ସେଠି ଜଣେ ଭାଇ ତାଙ୍କ ନାଁ ରାଜା ଭାଇ, ସେ ବହୁତ ଭଲ ଭାବେ ଚାଟ୍ କରନ୍ତି। ତାଙ୍କ ଚାଟ୍ ବହୁତ ଭଲ ଲାଗେ। ସେ ଜାଗାକୁ ଆମେ ବର୍ତ୍ତମାନ ଯାଉଛୁ ଚାଟ୍ ଖାଇବା ପାଇଁ। ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ବାଟରେ ଗଲାବେଳେ ଆମର ଏଠି ଗୋଟେ ଗେଷ୍ଟ ହାଉସ୍ ପଡ଼ିବ। ଏଇଟା ହେବ ବାଁ କରେ ଆମର ପଡ଼ିବ। ଦେଖିବେ ଅତି ସୁନ୍ଦର ଭାବେ ସେ ଗେଷ୍ଟ ହାଉସ୍ଟି ସଜା ହେଇଛି। ଦେଖନ୍ତୁ, ଗେଷ୍ଟ ହାଉସ୍ ପାଖାପାଖି ଆମେ ବର୍ତ୍ତମାନ ହେଇଗଲୁଣୁ। ବର୍ତ୍ତମାନ ଆମେ ଗେଷ୍ଟ ହାଉସ୍ ପାଖରେ ପହଞ୍ଚି ଗଲୁ। ଦେଖନ୍ତୁ, ଗେଷ୍ଟ ହାଉସ୍ଟି କେତେ ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ ଦେଖନ୍ତୁ ଭାଇମାନେ, ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ, ଏଠିକି ଟିକେ ସନ୍ଧ୍ୟା ବେଳେ ବୁଲିବାକୁ ପଳେଇ ଆସିଲେ ମାଇଣ୍ଡ ପୁରା ଫ୍ରି ହେଇଯିବ। ଯେତେ ଟେନସନ୍ ଥାଉ ନା କାହିଁକି, ଏଠିକି ଟିକେ ଯଦି ସନ୍ଧ୍ୟାବେଳେ ଆପଣମାନେ ବୁଲିବାକୁ ପଳେଇ ଆସିବେ, ପୁରା ମାଇଣ୍ଡ ଫ୍ରି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଠି ଗଛ ଲାଗିଛି। ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ରେଡ୍ କଲର୍ଟା ସ୍କୁଟିଟା ଥୁଆ ହେଇଛି, ସେ ଗାଡ଼ିଟା ହିଁ ଆମର। ବର୍ତ୍ତମାନ ଆମେ ଜୟପୁର ମାର୍କେଟ ପାଇଁ ବାହାରି ଯିବା। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ରୋଡ଼। ଦେଖନ୍ତୁ, କଟକ ପାରାଦ୍ୱୀପ ହାଇୱେ। ଦେଖନ୍ତୁ କେତେ ସୁନ୍ଦର ଭାବେ। ସବୁ ଲୋକ ମୋତେ ଅନଉଛନ୍ତି କାରଣ ମୁଁ ଭିଡ଼ିଓ ରେକର୍ଡ଼ିଂ କରି ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଦେଖନ୍ତୁ, ବାଁ କରେ ଗୋଟେ ଜଗନ୍ନାଥ ମନ୍ଦିର ପଡ଼ିବ।
ଏଠି ରଥ ବି ଥୁଆ ହେଇଛି ଏପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆମେ ଜୟପୁର ବଜାର ପାଖାପାଖି ହେଇଗଲୁ। ଦେଖନ୍ତୁ ଏଠି ବୋଲବାମ ପାଇଁ ଖାଇବା ପାଇଁ ଯେଉଁ ଷ୍ଟଲ୍ ହୁଏ ଏଠି ହେଇଥିଲା। ଦେଖନ୍ତୁ ସେ ବାଉଁଶ ହରିକା ବି ବନ୍ଧା ହେଇଛି। ବର୍ତ୍ତମାନ ଆମେ ଜୟପୁର ଛକ ଉପରେ ହିଁ ଅଛୁ। ଦେଖନ୍ତୁ ଦେଖନ୍ତୁ କେଡ଼େ ବଡ଼ କମ୍ପ୍ଲେକ୍ସ ତିଆରି ହେଉଛି ଏଠି। ଦେଖନ୍ତୁ